हेलो पिलाମାନେ ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ପାଠର ପ୍ରଶ୍ନାବଳୀ ଆଲୋଚନା କରିବା। 1 ନମ୍ବର କ ପରିସଂସ୍ଥା କ'ଣ? ଏଠାରେ ଉତ୍ତରଟି ହେଉଛି ପରିବେଶରେ ଥିବା ସମସ୍ତ ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟଙ୍କର ପରସ୍ପର ସହିତ ତଥା ସେମାନଙ୍କର ପରିବେଶ ସହିତ ଗଢ଼ି ଉଠିଥିବା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୁଏ। ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ ଆଦିରେ ଗୋଟିଏ ଗୋଟିଏ ପରିସଂସ୍ଥା ଥାଏ। ତାପରେ ଖ ପ୍ରଶ୍ନ, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ଏହାର ଉତ୍ତର ହେଉଛି ଯେଉଁ ପରିବେଶ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି ତାହାକୁ ପ୍ରାକୃତିକ ପରିବେଶ କୁହାଯାଏ। ପ୍ରାକୃତିକ ପରିବେଶ ଦୁଇ ପ୍ରକାର, ଯଥା ଭୌତିକ ପରିବେଶ ଓ ଜୈବିକ ପରିବେଶ। ଜଳ, ସ୍ଥଳ, ବାୟୁ ଭଳି ସମସ୍ତ ନିର୍ଜୀବ ପଦାର୍ଥକୁ ନେଇ ଭୌତିକ ପରିବେଶ ଗଠିତ ହୋଇଛି। ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଭଳି ଜୀବନ୍ତ ପଦାର୍ଥକୁ ନେଇ ଜୈବିକ ପରିବେଶ ସୃଷ୍ଟି ହୋଇଛି। ଗ ପ୍ରଶ୍ନ, ପରିବେଶର ମୁଖ୍ୟ ଅଂଶଗୁଡ଼ିକ କ'ଣ? ଏଠାରେ ଉତ୍ତରଟି ହେଉଛି ପରିବେଶର ଦୁଇଟି ମୁଖ୍ୟ ଅଂଶ ଅଛି, ଯଥା 1ରେ ପ୍ରାକୃତିକ ପରିବେଶ, 2ରେ ମାନବୀୟ ବା ମନୁଷ୍ୟକୃତ ପରିବେଶ। ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ଆଦି ପ୍ରାକୃତିକ ପରିବେଶର ଉପାଦାନ ହୋଇଥିବା ବେଳେ ରାସ୍ତାଘାଟ, କେନାଲ, ଶିଳ୍ପ ପ୍ରତିଷ୍ଠାନ, ଯାନବାହନ ଇତ୍ୟାଦି ମାନବକୃତ ପରିବେଶ ଉପାଦାନ ଅଟନ୍ତି। ଘ ଅଶ୍ମମଣ୍ଡଳ କ'ଣ? ଏହାର ଉତ୍ତର ହେଉଛି ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ଏହି ମଣ୍ଡଳରୁ ଜୀବଜଗତ ସମସ୍ତ ଆବଶ୍ୟକ ଉପାଦାନ ପାଇଥାନ୍ତି। ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ଏଠାରେ ଉତ୍ତରଟି ହେଉଛି ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶର ନାମ ହେଲା 1ରେ ପ୍ରାଣୀ ଜଗତ, 2ରେ ଉଦ୍ଭିଦ ଜଗତ। ଜୈବମଣ୍ଡଳ କାହାକୁ କୁହାଯାଏ? ଏଠାରେ ଉତ୍ତରଟି ହେଉଛି ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ଜୈବମଣ୍ଡଳ କୁହାଯାଏ। ଏହା ଉଭୟ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତକୁ ନେଇ ଗଠିତ। 2 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। ଆଇ କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? କ ମରୁଭୂମି, ଖ ଆକ୍ୱାରିୟମ୍, ଗ ଜଙ୍ଗଲ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଆକ୍ୱାରିୟମ୍। 2 କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? କ ଭୂମି, ଖ ଧର୍ମ, ଗ ସମ୍ପ୍ରଦାୟ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଭୂମି। 3 କେଉଁଟି ଏକ ମାନବକୃତ ପରିବେଶ? କ ପର୍ବତ, ଖ ସମୁଦ୍ର, ଗ ରାସ୍ତା। ଏଠାରେ ସଠିକ୍ ଉତ୍ତରଟି ହେଉଛି ରାସ୍ତା। ଆଇଭି କେଉଁଟି ପରିବେଶ ନିମନ୍ତେ ବିପଦ? କ ବଢ଼ୁଥିବା ଉଦ୍ଭିଦ, ଖ ବଢ଼ୁଥିବା ଜନସଂଖ୍ୟା, ଗ ବଢ଼ୁଥିବା ଶସ୍ୟ। ଏଠାରେ ସଠିକ୍ ଉତ୍ତରଟି ହେଉଛି ଖ ବଢ଼ୁଥିବା ଜନସଂଖ୍ୟା। ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ଜୈବମଣ୍ଡଳର ସମ୍ପର୍କ ଜଳ, ସ୍ଥଳ, ବାୟୁ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତର। ବାୟୁମଣ୍ଡଳର ସମ୍ପର୍କ ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତର। ବାରିମଣ୍ଡଳର ସମ୍ପର୍କ ଜଳରାଶି। ପରିବେଶର ସମ୍ପର୍କ ଆମର ପରିବେଷ୍ଟନୀ। 4 ନମ୍ବର କହିଛି କାରଣ ଦର୍ଶାଅ। କ ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥାଏ। ଏହାର ଉତ୍ତରଟି ହେଉଛି ମନୁଷ୍ୟ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରିଥାଏ, ଫଳରେ ପରିବେଶର ପରିବର୍ତ୍ତନ ହୁଏ। ମନୁଷ୍ୟ ପରିବେଶକୁ ବ୍ୟବହାର ଉପଯୋଗୀ ତଥା ପରିବର୍ତ୍ତନ କରିବାର ନୂତନ ଉପାୟମାନ ବାହାର କଲା। ସେ କୃଷିକାର୍ଯ୍ୟ, ପଶୁପାଳନ, ଯାନବାହନ ନିର୍ମାଣ, ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ସୃଷ୍ଟି କଲା।
ଫଳରେ ମନୁଷ୍ୟ ଦ୍ୱାରା ପରିବେଶରେ ଅନେକ ପରିବର୍ତ୍ତନ ହେଲା। ଓ ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ଏହାର ଉତ୍ତରଟି ହେଉଛି ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଜୀବନ ଧାରଣ ପାଇଁ ପରସ୍ପର ଉପରେ ନିର୍ଭରଶୀଳ। ଉଦ୍ଭିଦ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରେ। ପ୍ରାଣୀମାନଙ୍କ ଖାଦ୍ୟ ତଥା ଅନ୍ୟ କେତେକ ଆବଶ୍ୟକତାକୁ ଉଦ୍ଭିଦ ପୂରଣ କରିଥାଏ। ପ୍ରାଣୀମାନଙ୍କ ବର୍ଜ୍ୟ ପଦାର୍ଥ ଓ ମୃତ ଅବଶେଷ ମୃତ୍ତିକାର ଉର୍ବରତା ବୃଦ୍ଧି କରି ଉଦ୍ଭିଦକୁ ବଢ଼ିବାରେ ସାହାଯ୍ୟ କରେ। ଗ ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ଏହାର ଉତ୍ତରଟି ହେଉଛି ମନୁଷ୍ୟ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରେ। ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ, ଘର ପାଇଁ ଭୂମି ଆଦି ଜୀବନ ଧାରଣର ସମସ୍ତ ଆଧାର ମଣିଷ ପ୍ରକୃତିରୁ ହିଁ ପାଇଥାଏ। ତେଣୁ ପ୍ରକୃତି ବିନା ସହାୟତାରେ ମଣିଷ ବଞ୍ଚିପାରିବ ନାହିଁ।